କଳିଙ୍ଗା ଘାଟିର ଭୂସ୍ଖଳନ ସ୍ଥାନରୁ ପୁନର୍ବାର ବିରାଟକାୟ ପଥର ଗୁଡ଼ିକ ଖସି ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି, ବିଗତ ଦିନମାନଙ୍କରେ ଯେଉଁ କଳିଙ୍ଗା ଘାଟିର ଭୂସ୍ଖଳନ ସ୍ଥାନରେ ଯେଉଁ କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ କ୍ଷିପ୍ର ଗତିରେ ଚାଲୁଥିଲା, ତାହା ପୁଣି ବାଧାପ୍ରାପ୍ତ ହେଇଛି। ଆଜି ପ୍ରଚୁର ବର୍ଷା କାରଣରୁ ଉପରେ ଯେଉଁ ପଥର ଗୁଡ଼ିକ ଅଟକି ରହିଥିଲା, ସେ ପଥର ଗୁଡ଼ିକ ପୁନର୍ବାର ଖସିଯାଇଛି ଏବଂ ପୁନର୍ବାର ରାସ୍ତା ଉପରେ ପଡ଼ିଛି। ଆଜି ପାଦ ଚଲା ପଥ ତିଆରି କରାଯାଇଥିଲା, ଯେଉଁ ପଥ କି କ୍ଷିପ୍ର ଗତିରେ ଶ୍ରମିକମାନେ ଲାଗି ତିଆରି କରାଯାଉଥିଲା। ପୁଣି ଆଜି ମଧ୍ୟ ସେ ପଥର ଗୁଡ଼ିକ ଖସି ସେହି ରାସ୍ତା ଅବରୋଧ ହୋଇଥିବା ଦେଖିବାକୁ ମିଳିଛି। ଆପଣମାନେ ଛବି ଦେଖୁଛନ୍ତି, ଯାହାକି କଳିଙ୍ଗା ଘାଟିର ଯେଉଁ ଘାଟିକି ଭୂସ୍ଖଳନ ହୋଇଥିଲା, ସେହି ଭୂସ୍ଖଳନ ସ୍ଥାନରେ ପୁନର୍ବାର ଉପରେ ରହିଥିବା ବିରାଟକାୟ ପଥର ଗୁଡ଼ିକ ପୁନର୍ବାର ଖସିଛି। ବର୍ଷା ହେଉଛି, ପୁଣି ଏକ ସନ୍ଦେହ ସୃଷ୍ଟି କରିଅଛି। ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।